ଆରେ ବା, ବଢ଼ିଆ ବାସ୍ନା ହେଉଛି। ସୋନି, କ'ଣ ରାନ୍ଧୁଛ ଆଜି? ଆଜି ଗୋଟେ ଆଇଟମ୍ କରୁଛି, ଛୁଇଁ ଆଳୁ ବେସର। ଆଚ୍ଛା, କେମିତି କ'ଣ କରୁଛ, ଆମକୁ ଟିକେ ଶିଖାଅ। ତେବେ ଦେଖନ୍ତୁ, ଏଇଠି ଥୁଆ ହେଇଛି ଛୁଇଁ, ଆଳୁ, ବଡ଼ି। ୟାକୁ ତେଲ ଫାଷ୍ଟ ପଡ଼ିବ କଡ଼େଇରେ। ତାପରେ ଛୁଇଁ ଆଳୁ ଟିକେ ତେଲରେ ଛୋଟ ଛୋଟ କରାହବ। ସିଏ ଟିକେ ନାଲ ଆସିଗଲା ପରେ ତାକୁ କଢ଼ା ହେଇଛି ଗୋଟେ ଇଏକୁ। ଆଉ ବଡ଼ି ବି ଥୁଆ ହେଇଛି, ଦେଖନ୍ତୁ। ସେ ବଡ଼ି ତେଲରେ ବି ଭଜା ହେଇକି ଥୁଆ ହେଇଛି। କାଢ଼ି ଦେଇଛି କଡ଼େଇରୁ। ଏବେ ମସଲା ଘାଣ୍ଟୁଛି। ମାନେ ବେସରଟା। ଫାଷ୍ଟ ତେଲ ପଡ଼ିଲା। ତାପରେ ଦିଟା ତିନିଟା ଲଙ୍କା। ଆଉ ତାପରେ ସୋରିଷ ଯୋଡ଼େ ପଡ଼ିବ। କହୁନୁ କ'ଣ? ହଁ। ଆଉ ବେସରକୁ ଲଙ୍କା ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ସବୁ ପକେଇକି ମିକ୍ସ କରାହେଲା। ତାପରେ ମସଲା ହେଇଗଲା ପରେ ତାପରେ ବଡ଼ି ଆଳୁଟା ପଡ଼ିବ। ବଡ଼ି, ଆଳୁ, ଛୁଇଁ ଏଇଥିରେ ପଡ଼ିବ। ପଡ଼ିବ। ତାପରେ ତାକୁ ଏପଟ ସେପଟ କରି ଫେଣ୍ଟା ହବ। ପକଉଛି ରହ। ଦେଖନ୍ତୁ, ସୋନି ଆଜି କରୁଛନ୍ତି କେମିତି ତିଆରି ରୋଷେଇ। ତାଙ୍କ ହାତ ତିଆରି ରୋଷେଇ ଖାଇଲା ପରେ ଆପଣ ବି ପୁରା ଖୁସି ହେଇଯିବେ। ଆସନ୍ତୁ, ଆସନ୍ତୁ, ଦେଖ। ଦେଖନ୍ତୁ କେମିତି ତିଆରି କରୁଛନ୍ତି ସେ କେମିତି ଛୁଇଁ ଆଳୁ ବେସର। ଦେଖନ୍ତୁ କେତେ ସେ କେତେ ସହଜରେ ସେ କେତେ ଶୀଘ୍ର କରିଦେଲେ ଛୁଇଁ ଆଳୁ ବେସର। ଦେଖ, ଟିକେ କର, ଟିକେ ହାତରେ ବଡ଼ି ପଡ଼ିବନି ଏଇନା ହେଲା। ଆଗ ଟିକେ ଇଏ କରିଦିଅ, ଲାଗିଯିବ ନହେଲେ। ଦେଖନ୍ତୁ କେମିତି କରୁଛନ୍ତି ତିଆରି ଛୁଇଁ ଆଳୁ ବେସର। ବଢ଼ିଆ ବାସ୍ନା ହେଉଛି। ବାସ୍ନା ହେଉଛି। ହଉ, ଖାଇବ ଆଉ। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ନୁହଁ? ହଁ, ଆଉ ଟିକେ ଘାଣ୍ଟି ଦେବା। ଇ କ'ଣ କାହାଠୁ ଶିଖିଛ? ମୁଁ ବହୁତ ତାହେଲେ ସବୁ ପ୍ରକାର ଆଇଟମ୍ ଜଣା ଅଛି। ଏଇଠି ଦେଖନ୍ତୁ, ଛୁଇଁ ଆଳୁ ବେସର। ହେଲେ ବଡ଼ ପିଠା ବାଟି ହେଇଯାଇଛି ତ ଦେଖି ହଉନି। ବାସ୍, ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇଲେ ଆହୁରି ଟେଷ୍ଟ ଲାଗିବ ତାର। ଜଲ୍ଦି ଜଲ୍ଦି ଆସନ୍ତୁ ଯିଏ ଖାଇବେ, କାହିଁକି ନା ମୋ ହାତ ତିଆରି ଛୁଇଁ ଆଳୁ ବେସର। ଆଚ୍ଛା, ବାସ୍ ଏମିତି। ମତେ ତ ଛୁଇଁ ଭଲ ଆଳୁ ବହୁତ ପସନ୍ଦ ଲାଗେ ବେସର। ଆଚ୍ଛା, ଏମିତି ଭଲ ଭଲ ଆଇଟମ୍ ସବୁ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଆଉ ଥରେ ଦେଖି ଦିଅନ୍ତୁ, ଛୁଇଁ ଆଳୁ ବେସର ବଡ଼ି ବେସର।